ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି, ମସ୍ତ ଅଛି ଆଉ ଖୁସିରେ ଅଛି ଆଉ ଫୁଲ୍ ବିନ୍ଦାସରେ ଅଛି। ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି ମୋର ଭିଡ଼ିଓ। ତ ଦେଖନ୍ତୁ, ଲଞ୍ଚ ଟାଇମ୍ରେ କେତେ ଜୋରରେ ବର୍ଷା ହେଉଛି। ଆଜି ଦିନ ତମାମ ବର୍ଷା ହେଇଛି, ଯାହାଫଳରେ ଆଜି କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଲାଇଟିଂ ଏତେ ଭଲ ଆସୁନି। ତ ମୋ ପାଖରେ ରିଙ୍ଗ ଲାଇଟ୍ ନାହିଁ, ତ ମୁଁ ଆଜି ଭିଡ଼ିଓ ସେମିତି ବନେଇବା ପାଇଁକି ଏତେ ପ୍ରିଫର୍ କଲିନି। ତ ଡାଇରେକ୍ଟ ଲଞ୍ଚ ଟାଇମ୍ରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଆମର ଲଞ୍ଚରେ ବନା ହେଇଛି ଡାଲି, ହରଡ଼ ଆଉ ଆଳୁରେ ଗୋଟେ ଡାଲମାଟେ ବୋଉ ବନାଏ, ଯେଉଁଟାକି ବହୁତ ହି ୟମି ହୁଏ ପିଆଜ ଛୁଙ୍କ ଦେଇକି। ଏଇଠି ଦେଖନ୍ତୁ, କେତେ ୟମି ଅଣ୍ଡା ତରକାରୀ ଦେଖାହେଉଛି। ବହୁତ ହି ପତଲା ଝୋଳ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ବାସ୍ନା ଆସୁଛି। ତ ଖାଇଲେ ଆପଣମାନେ ଟେଷ୍ଟ କଲେ ଜାଣିପାରିବେ ତା'ର କେତେ ବଢ଼ିଆ ଟେଷ୍ଟ ହେଇଛି। ଆଉ ବନିଥିଲା ଆମର ଆମ୍ବୁଲ ଆଉ ଭେଣ୍ଡି ଆଳୁ ବେସର ଦିଆହେଇକି ତରକାରୀ। ଆଉ ଏଠି ବନିଛି ଆମର ସଜନା ଶାଗ କଖାରୁ ଦିଆହେଇକି ଭଜା ହେଇଛି। ତ ଆଜି ପୁରା ୟମି ବାଲା ଲଞ୍ଚ ବନିଛି, ପୁରା ସିମ୍ପଲ୍ କିନ୍ତୁ। କୋଉଠି ନାଇଁ? ଗୋଟେ ଭଲ କାକୁଡ଼ି କୋଉଠି ଆସିବ? ଆମ୍ବ ଦେବି, ତାପରେ ଆମ୍ବ ନେବି, ଆମ୍ବ। ସେ ଭାତ ଜମା ଖାଏନା ଓ ବରା ଖାଇବ। ଆଉ କଣ ଖାଇବ କହିଲୁ? ବରା ଖାଇବ? ବରା ଅଛି। ବରା ଖାଇବ ଆଉ ଯୋଉ ସେରେଲାକ୍ସ ଖାଇବ, ଅଧେ ଖାଇବ ଅଧେ ଫୋପାଡ଼ିବ। ଆଉ ତା ଖାଇବା କିଛି ଖାଇବ। ଆସେ ଆସ। ନାଇଁ, ସେ ଗଦି ତଳେ କଣ ଅଛି? ଅଛି ପରା। ବେଲୁନ ଲୁଚେଇ ଦେଇ ଆସି କହିବ ନାଇଁ ନାଇଁ ତ। ଆମମାନଙ୍କ ଲଞ୍ଚ ଏବେ କମ୍ପ୍ଲିଟ୍ ହେଇଗଲା। ଲଞ୍ଚ ପରର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜି ତ କହୁଥିଲି ନା, ସକାଳୁ ବର୍ଷା ଲାଗିକି ରହିଛି ଦିନ ତମାମ। ତ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଆମେ ସମସ୍ତେ ବଢ଼ିଆ ସେ ଲଞ୍ଚ କଲୁ, ପୁରା ଗରମା ଗରମ ଭାତକୁ ଆଉ ସବୁ ଗରମା ଗରମ। ଆଉ ଆଜି ସବୁ ବି ମୋ ମୋର ଫେଭରେଟ୍ ଜିନିଷ ହେଇଥିଲା, ତ ମୋତେ ବହୁତ ହି ଶାନ୍ତି ଲାଗିଲା ଖାଇକି। ତ ଚାଲନ୍ତୁ, ଆଜି ଖାଇକି ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ଦେଖିବା ବର୍ଷା ପାଗରେ ଆଉ କ'ଣ ବନେଇବା। ବର୍ଷା ପାଗକୁ କିଛି ଗରମା ଗରମ ନ ବନେଇଲେ ବର୍ଷାର ତ ମଜା ଆସିବନି ବର୍ଷା ପାଗର। ତ ଇଭିନିଂରେ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବର୍ଷାକୁ ଏନ୍ଜୟ କରୁଥାନ୍ତୁ। ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଇଭିନିଂ ସ୍ନାକ୍ସରେ କଥା ହେଉଛି। ଏଠି ଦେଖନ୍ତୁ, ବର୍ଷା ତ ହେଉଛି, ସେ ବର୍ଷା ପାଗରେ ଗରମା ଗରମ କିଛି ବନେଇବା। ଆଜିର ଗରମା ଗରମ କ'ଣ ମୁଁ ବନଉଛି ସ୍ପେଶାଲ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ ବନଉଛି, ସେଇ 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 ପ୍ରୋସେସ୍ ଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚିନ୍ତ ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଉ ଯେଉଁ ଯେଉଁ ମସଲା ମୁଁ ବି ୟୁଜ୍ କରିଛି ନା, ସେଇ ମସଲା ବି ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ଆଳୁଦମ ବହୁତ ହି ସ୍ପେଶାଲ୍ ହେବ, ବହୁତ ହି ଟେଷ୍ଟି ୟମି ହେବ। ତ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ତାରିଫ ହିଁ ତାରିଫ କରିବେ ଆଉ ଆପଣଙ୍କୁ ମାଗି ମାଗି ଥକିଯିବେ, ଆପଣ ଦେଇ ହିଁ ପାରିବେନି, ଏତେ ଟେଷ୍ଟି ହେବ, ଏତେ ୟମି ହେବ। ତ ଚାଲନ୍ତୁ ବନେଇବା ଆଜିର ରେସିପି, ତ ସ୍ପେଶାଲ୍ ବରା ସହିତ ଆଳୁଦମ। ତ ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଇଛି ଟିକେ ଜିରା। ଜିରା ଟିକେ ଫୁଟିଗଲା ପରେ ଦେଇଦେଇଛି ପିଆଜ, ଯେଉଁଟାକି ଛୋଟ ଛୋଟ କଟା ହେଇଛି। ତ ଏପଟେ ଦେଖନ୍ତୁ, ଆଳୁ ବି ଆମର ସିଝିଗଲାଣି, ସିଝିକି ରେଡ଼ି ହେଇଗଲାଣି, ଆଗରୁ ବସେଇ ଦେଇଥିଲି। ତ ଚାଲନ୍ତୁ, ଏବେ ବନେଇଦେବା ଆମର ଆଳୁଦମ ପାଇଁ ମସଲା। ମସଲାରେ ଅଛି ଅଦା, ପିଆଜ, ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା, ଆଉ ସେଥିରେ ଦେଇଦେଇଛି ଧନିଆ ଆଉ ଗୋଟା ଜିରା, ଯେଉଁଟାକି ସବୁ ମୁଁ ଏଥିରେ ହୋଲ୍ ସ୍ପାଇସେସ୍ ୟୁଜ୍ କରିଛି, ଯେଉଁଟାକି ତରକାରୀକି ବହୁତ ହି ସ୍ୱାଦିଷ୍ଟ ବନେଇଛି। ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ହଁ, ତାପରେ ମୁଁ ମସଲାରେ ଆଉ ନେଇଯାଇଛି ଗୋଟେ ଛୋଟ ଅଳେଇଚ, ଆଉ ନେଇଯାଇଛି ଗୋଟେ ଚକ୍ର ଫୁଲ, ଗୋଟେ ଲବଙ୍ଗ ଆଉ ଚାରିଟା ଗୋଲମରିଚ। ବାସ୍, ଏତିକି ମସଲାରେ ମୁଁ ବନେଇ ଦେଇଛି ୟମି ବାଲା ଆଳୁଦମ୍, ଯେଉଁଟାକି ଘରେ ମୋତେ ବହୁତ ହି ପ୍ରଶଂସା କଲେ। ତ ଚାଲନ୍ତୁ, ମସଲା ଟିକେ କଷି ହେଇଗଲା ଆଉ ସେଥିରେ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦେଇଦେଇଛି ଲୁଣ। ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ଶୁଖିଲା ଲଙ୍କା ଆଉ ଦେଇଦେଇଛି ଦୁଇ ଚାରିଟା ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ସବୁବେଳେ ମୋ ତରକାରୀ ପାଇଁ ୟୁଜ୍ କରେ, ଯେଉଁଟାକି ତରକାରୀକୁ ବହୁତ ୟମି ବନାଏ। ଏଇଠି ଦେଖନ୍ତୁ, ଆମର ଆଳୁ ବି ସିଝିକି ରେଡ଼ି ହେଇଯାଇଛି। ତ ଏଇଠି ମସଲାରୁ ବି ଟିକେ ଟିକେ ତେଲ ଛାଡ଼ି ଆସିଲାଣି, ତ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ତ ମସଲା ହେଇଗଲା ବୋଲି ଆପଣମାନେ କେମିତି ଜାଣିବେ? ଯଦି ମସଲାରୁ ଚାରିପଟ ତେଲ ବାହାରି ଆସୁଥିବ, ତ ଜାଣିବେ କି ମସଲାଟା ଆମର ପୁରାପୁରି କଷି ହେଇଯାଇଛି। ତ ମସଲା କଷି ହେଲା ପରେ ମୁଁ ସେଥିରେ ଦେଇଦେଇଛି ସିଝା ଆଳୁ, ଯେଉଁଟାକି ମୁଁ ଏଇଟା ଆଳୁ କାଟି ଦେଇଥିଲି। ତ ମୁଁ ଏଇଟା ଦୁଇଟା ହୁଇସିଲ୍ ଦେଇଦେଇଛି। ତ ଦେଖନ୍ତୁ, ଏଇଟା କାଟିକି ବସେଇ ଦେଇଛି ଆଉ ସେଥିରେ ଦେଇଦେଲି କଟା ଧନିଆ ପତ୍ର। ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ ହିଁ ଧନିଆ ପତ୍ର ସବୁବେଳେ ୟୁଜ୍ କରିଥାଏ, କାହିଁକିନା ମସଲାରେ ଧନିଆ ପତ୍ର ଟିକେ କଷିଲେ ନା ତା'ର ଫ୍ଲେଭରଟା ଆହୁରି ବଢ଼ିଆ ହୁଏ। ତ ସେଇଥିପାଇଁ ମୁଁ ଆଗରୁ ଟିକେ ଦେଇଦେଇଛି ଧନିଆ ପତ୍ର। ଆଉ ସବୁତକ ମସଲା ମସଲି କଷି ହେଲା ପରେ ଆଳୁ ସହିତ ମୁଁ ସେଥିରେ ଦେଇଦେଉଛି ଜଳ। ଆବଶ୍ୟକ ଅନୁସାରେ ଜଳ ଦେଇଦେଉଛି। ତ ମୁଁ ତ କହିଛି, ଆମ ଘରେ ସବୁବେଳେ ତରକାରୀ ଟିକେ ପତଳା ରଖିକି ହିଁ ଖାଆନ୍ତି। ତ ମୁଁ ଆମ ଘର ହିସାବରେ ମୁଁ ପାଣି ଦେଇଦେଇଛି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତ ସେ ତାପରେ ତରକାରୀ ଫୁଟିଗଲା ପରେ ମୁଁ ଦେଇଦେଇଛି କସ୍ତୁରୀ ମେଥି ଆଉ ଦେଇଦେଲି ଏଠି କେବଳ ଡାଲଚିନି, କାହିଁକିନା ମୁଁ ଆଗରୁ ବି ଗରମ ମସଲା ୟୁଜ୍ କରିଛି ବଟା ମସଲା ହିସାବରେ। ତ ଏଇଠି ଆଉ କୌଣସି ମସଲା ମସଲି ମୁଁ ୟୁଜ୍ ନ କରି କେବଳ ଡାଲଚିନି ଦେଇଦେଇଛି। ତ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ତରକାରୀ କେତେ ୟମି ହେବ। ଆଉ ହଁ, ଲାଷ୍ଟକୁ ଟିକେ ଗାର୍ନିସିଂ ପାଇଁ ମୁଁ ଟିକେ ପକାଇ ଦେଇଛି ଧନିଆ ପତ୍ର। ତ ଏବେ ଆମର ବନିକି ରେଡ଼ି ହେଇଗଲା ସ୍ପେଶାଲ ଆଳୁଦମ୍, ଯେଉଁଟାକି ବହୁତ ୟମି ଥିଲା। ତ ଚାଲନ୍ତୁ, ଆମେ ଏବେ ଗରମା ଗରମ ବରା ବାଢ଼ିଦେବା। ବରା ତ ଆମେ କିଣିକି ନେଇ ଆସିଥିଲୁ, ଏଇଟା ଆକ୍ଚୁଆଲି ଘରେ ବନିନି। ତା ସହିତ ଜିଲାପି ବି ନେଇ ଆସିଥିଲୁ। ତ ଆଜି ସନ୍ଧ୍ୟାବେଳଟା ବହୁତ ହି ସ୍ପେଶାଲ ଅଛି। ତ ଚାଲନ୍ତୁ, ଆଳୁଦମ୍ ବି ବାଢ଼ିଦେବା। ଏଇଟା ଆଳୁଦମ୍, ଆଳୁଦମ୍। ଥାଉ, ଥାଉ, ଥାଉ। ଆଲୁଦମ୍ କ'ଣ କହିଲୁ ବାବା? ମାମୁ କରିବ। ହଁ, ଖାଇବା କରିବ। ଆଉ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଇଭିନିଂ ସ୍ନାକ୍ସ। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ତମେ ବସୁନା, ବସ। ବୋଉ ଆସ। କୁଆଡ଼େ ଯିବା? ସତରେ ତରକାରୀଟା ବହୁତ ହି ୟମି ଥିଲା, ବହୁତ ହି ଟେଷ୍ଟି ଥିଲା। ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା। ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଆପଣଙ୍କୁ ମୋ ଭିଡ଼ିଓ ଲାଗୁଛି। ଆଉ ଆପଣମାନଙ୍କୁ କେଉଁ କେଉଁ ରେସିପି ବି ଦରକାର, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ସେ ରେସିପି ବନେଇବା ପାଇଁ ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ଅଲଗା କିଛି ନୂଆ କଣ୍ଟେଣ୍ଟ ବି ଦରକାର ଥିବ ନା, ଆପଣମାନେ ମୋତେ କହିପାରିବେ କମେଣ୍ଟରେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ରେସିପି ଗୋଟେ ବହୁତ ହି ସ୍ପେଶାଲ, ବହୁତ ହି ସିମ୍ପଲ୍ ଅଛି। ଆପଣମାନେ ଘରେ ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରର ସମସ୍ତ ମେମ୍ବରଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।